ଜନସମସ୍ୟା ନିବାରଣ ସଂସ୍ଥା ପକ୍ଷରୁ ପାରାଦୀପରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଟ୍ରାଫିକ୍ ଭଲ୍ୟୁଣ୍ଟିୟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବନ୍ଦର ନଗରୀ ପାରାଦୀପର ରାସ୍ତାଗୁଡ଼ିକ ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ହୋଇଥିବା ବେଳେ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ମାଲବାହୀ ଟ୍ରକ୍, ଆଇରନ୍, କୋଇଲା ଭଳି ଦ୍ରବ୍ୟ ନେଇ ଯିବା ଆସିବା କରନ୍ତି, ଯାହାଫଳରେ ଏହି ରାସ୍ତାଗୁଡ଼ିକ ପ୍ରାୟତଃ ସବୁବେଳେ ଧୂଳି ଧୂଆଁଯୁକ୍ତ ରହିଥାଏ। ତଥାପି ବି ଏଠାରେ କାର୍ଯ୍ୟରତ ଥିବା ଟ୍ରାଫିକ୍ ଭଲ୍ୟୁଣ୍ଟିୟରମାନେ ନିଜ ଜୀବନକୁ ପଛରେ ପକାଇ ଜନସାଧାରଣଙ୍କର ସୁରକ୍ଷା ନିମନ୍ତେ ଅନବରତ ସୁଚାରୁରୂପେ କାର୍ଯ୍ୟ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଜନସମସ୍ୟା ନିବାରଣ ସଂସ୍ଥାର ସଭାପତି ରମାକାନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନେ ଆଜି ପାରାଦୀପସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଆଦର୍ଶ ଥାନା ଅଧିକାରୀ ଶ୍ରୀ ରଜନୀକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅଲ୍ ଓଡ଼ିଶା ସତ୍ୟସାଇ ଷ୍ଟେଟ୍ କନ୍ଭେନର ଅନ୍ତର୍ଜମୀ ପଟ୍ଟନାୟକ, ରିପ୍ଲିକ୍କୋ ଆଣ୍ଡ କମ୍ପାନୀର ମ୍ୟାନେଜର ପ୍ରଦୀପ ବୋଷ ଏବଂ ସମାଜସେବୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭଲ୍ୟୁଣ୍ଟିୟରମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ଭଲ୍ୟୁଣ୍ଟିୟରମାନଙ୍କ ମଧ୍ୟରୁ ସର୍ବୋତ୍ତମ ପ୍ରଦର୍ଶନ କରିଥିବା ଆଧାରରେ ଚନ୍ଦନ ଦାସଙ୍କୁ ପ୍ରଥମ, ହିତେଶ କୁମାର ମୁଦୁଲି ଦ୍ୱିତୀୟ ଓ ମୋହନ ମଣ୍ଡଳଙ୍କୁ ତୃତୀୟ ଭାବରେ ଥାନା ଅଧିକାରୀ ଶ୍ରୀ ମିଶ୍ର ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ସଭାପତିଙ୍କ ସମେତ ଜିଲ୍ଲା ସମ୍ପାଦକ ପ୍ରଦୀପ ଚୁଳେ, ଜିଲ୍ଲା ସାଧାରଣ ସମ୍ପାଦକ ହିମାଂଶୁ ଭୂଷଣ ପରିଡ଼ା, ପାରାଦୀପ ଯୁବ ସଭାପତି ରିଚର୍ଡ ରମଣ ବିଶ୍ୱାଳ, ଯୁବ ସମ୍ପାଦକ ଚିନ୍ମୟ କୁମାର ସାମଲ, ଯୁବ ସାଧାରଣ ସମ୍ପାଦକ ରାଜେନ୍ଦ୍ର ବିଶ୍ୱାଳ, ମୁଖ୍ୟ ଉପଦେଷ୍ଟା ସଂଗ୍ରାମ କେଶରୀ ରାଉତରାୟ, ଓମେନ୍ସ ସେଲ୍ ସଭାପତି ପୁଷ୍ପଲତା ଦାସ ଏବଂ ସମ୍ପାଦିକା ଅନୁରାଧା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।